ଆସୁଛି ରାଜ। ବର୍ଷକର ପ୍ରତୀକ୍ଷା ଶେଷ ହେବାକୁ ଯାଉଛି। ଗାଁ ଆମ୍ବତୋଟାରେ ଦୋଳିରେ ଝୁଲିବେ କୁଆଁରୀ। ପ୍ରାୟ ମାସେ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଛୋଟଠୁ ବଡ଼ ଯାଏ ରଜ ପର୍ବକୁ ନେଇ ବେଶ ଉତ୍ସାହିତ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ସହ ଘରେ ଘରେ ପିଠାପଣା ପ୍ରସ୍ତୁତି ଚାଲିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଗୋପପୁର ଗାଁରେ ରଜ ପର୍ବ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଆଖଡ଼ା ଘରେ ପିଲାଙ୍କୁ ନାଚ ଗୀତ ଶିଖାଉଛନ୍ତି ପ୍ରଶିକ୍ଷକ। ରଜ ପାଇଁ ତ ଆମେ ବହୁତ କିଛି ପ୍ରସ୍ତୁତି ହେଇଛୁ, ଆଉ ଦେଢ଼ ମାସ ହେଲାଣି ଡ୍ୟାନ୍ସ ଶିଖୁଛୁ। ଖୁସି ବି ବହୁତ ଲାଗୁଛି। ଡ୍ୟାନ୍ସ କେବଳ ନୁହଁ, ବିଭିନ୍ନ ପ୍ରକାରର ପ୍ରସ୍ତୁତି ଅଛି। ପୋଡ଼ପିଠା ବି ରଜରେ ହୁଏ, ବିଭିନ୍ନ ପ୍ରକାରର ପାନ ବି ବିକ୍ରି ହୁଏ, ଆମେ ଖାଉ, ସମସ୍ତେ ମଜାମସ୍ତି ହଉ। ଆଉ ଦିନରେ ଏଇଠି ସମସ୍ତେ ପଖାଳ ମିଶିକି ଖାଉ, ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ। ରଜ ପାଇଁ ଆମର ସବୁ ପ୍ରସ୍ତୁତି ସରିଲାଣି, ଆମର ଷ୍ଟେଜ୍ ବନ୍ଧା ସରିଲାଣି, ଦୋଳି ବି ବନ୍ଧା ସରିଲାଣି, ଆମର ବନ୍ଧୁ ବାନ୍ଧବ ବି ଆସି ସାରିଲେଣି, ଆମର ଡ୍ୟାନ୍ସ ବି ସବୁ ସରିଲାଣି, ଆମେ ଖାଲି ସବୁ ପ୍ରାକ୍ଟିସ୍ କରୁଛୁ। ଏବେ ଆମର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ସବୁ କିଛି, ଓଡ଼ିଶୀ ଡ୍ୟାନ୍ସ, ଆମର ଦେଶାତ୍ମକ ଗୋଟେ ଅଛି, ନାରୀ ଶକ୍ତି ଉପରେ ଅଛି, ସବୁ କିଛି। ରଜ ପାଇଁ ଆମେ ଡ୍ୟାନ୍ସ ଆକ୍ଟିଂ ଶିଖୁଛୁ। ରଜ ପାଇଁ ତ ଦୋଳି ଲାଗି ସାରିଲାଣି, ଷ୍ଟେଜ୍ ବନ୍ଧା ହେଲାଣି, ବହୁତ ପ୍ରକାର ଗୀତ, ବିଭିନ୍ନ ପ୍ରକାର ଗୀତ ଆମେ ଶିଖୁଛୁ। ଗଣ ପର୍ବକୁ ଖାସ କରିବାକୁ ଗାଁର କୁନି ଝିଅମାନେ ନିଜର କଳା ପ୍ରତିଭା ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ରଜ ଦୋଳିରେ ଝୁଲିବା ସହ ପାରମ୍ପରିକ ପୁଚି, ଦୌଡ଼ି ଡିଆଁ ଆଦି ଖେଳରେ ମଧ୍ୟ ଅଂଶଗ୍ରହଣ କରିବେ ପିଲାମାନେ। ଏଥିପାଇଁ ଗ୍ରାମର 50-60 ଜଣ ପିଲା ଦୈନିକ 3-4 ଘଣ୍ଟା ଅଭ୍ୟାସ ଜାରି ରଖିଛନ୍ତି। ଗାଁ ତୋଟାରେ ବିଭିନ୍ନ ପ୍ରକାର ଦୋଳି ବନ୍ଧା ଯିବା ସହ ରଜ ଖଳା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗାଁର ଯୁବକ। ଆୟୋଜନ ଆମର ବହୁତ ପ୍ରକାର କରାଯାଏ, ଛୁଆଙ୍କର ଖେଳ ଠାରୁ, ଯେତିକ ଖେଳ ଆମର ଅଛି, ପଟା ଝୁଲଣି, ଆମର ଏମିତି ମଙ୍କି ମାଉସ ବି ଆସେ, ଆମର ଏଠି ପଡ଼େ, ମୋର ବହୁତ ବହୁତ ଛୁଆ ଆସନ୍ତି, ସବୁ ଭଲ ଭଲ ପ୍ରକାର ସବୁ ଖେଳନ୍ତି, ପୋଡ଼ ପିଠା ବି ହୁଏ, କବାଡ଼ି ଫବାଡ଼ି, ବହୁତ ଭଲ ଭଲ ଜିନିଷ ଛୁଆ ଖେଳନ୍ତି। ଆମେ ତ ଛୁଆଙ୍କୁ ଶିଖୁଛୁ, ଛୁଆ ତ ବହୁତ ଖୁସି, ଆଉ ଛୁଆ ଆମକୁ ସେତିକି କୋପରେଟ କରୁଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ଭଲ ଶିଖେଇ ପାରୁଛୁ, ଆଉ ଓଡ଼ିଶାକୁ ଏମିତି କିଛି ଡ୍ୟାନ୍ସ କରିକି ଡ୍ୟାନ୍ସ ହିସାବରେ ଆମେ ଓଡ଼ିଶାକୁ କିଛି ମେସେଜ ବି ଦେଇପାରୁଛୁ। ବର୍ଷକୁ ଅପେକ୍ଷା କରିଥାଉ 3 ଦିନ କେମିତି ଆସିବ, ଆମେ 3 ଦିନ ମାନେ ରଜ ସେଲିବ୍ରେଟ କରିବୁ, ଆଉ ଘରେ ଘରେ ଆମର ବନ୍ଧୁବାନ୍ଧବ ଆସନ୍ତି, ମାନେ ବର୍ଷକୁ ଥରେ ଭାବିଥାଉ କେମିତି ରଜ ଆସୁ, ବହୁତ ଖୁସି ଲାଗେ, ଆଉ ଯାହା ବି ମାନେ ପଇସା ସଂଗ୍ରହ କରିଥାଉ 3 ଦିନ ବି ଖର୍ଚ୍ଚ କରୁ। ରଜ କମିଟି ପକ୍ଷରୁ ପିଲାଙ୍କୁ ଉତ୍ସାହିତ କରାଯାଉଛି। 3 ଦିନ ଧରି ଗାଁରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଲକ୍ଷ୍ୟ ରଖିଛି କମିଟି। ମହାଙ୍କରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।